ବନ୍ଦାପନା। ବିଭୀଷଣ ପ୍ରତିଦିନ ଆସନ୍ତି। ହନୁମାନ, ଇଏ ହନୁମାନ ଜଗନ୍ନାଥ ଆଡ଼ି ଚାଲିଲା ଆହୁରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ। କାହିଁକି ବେଶୀ ଉଦ୍ବେଳିତ ହେଲା? କାହିଁକି ନା ଏଇ ଚନ୍ଦ୍ରମା, ଇଏ ସେ ତ ଦେଖାଉଛନ୍ତି ନା ଜନଙ୍କୁ ଦେଖାନ୍ତି ଅବ ତାର ଲୀଳା ମାନ ଯେ, ଜନଙ୍କୁ ଦେଖାନ୍ତି ଅବ ତାର ଲୀଳା। ତେଣୁ ପ୍ରବୁଦ୍ଧ ବହୁ ବହୁଧ ଅବତାର ଧରି। ତେଣୁ ଆମେ ଯେ କଳି ଯୁଗେ ବୁଦ୍ଧ ବୋଲାଇବି ବୋଲାଇବୁ ଜଗନ୍ନାଥେ। ତେଣୁ ରାମ ସଂସ୍କୃତି, ବିଭୀଷଣଙ୍କର ବନ୍ଦାପନା। ବିଭୀଷଣ ପ୍ରତିଦିନ ଆସନ୍ତି। ହନୁମାନ, ଇଏ ଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛନ୍ତି। ତେଣୁ ରାମ ଉପାସନା ସହିତ ମଧ୍ୟ ଏ ମହାପ୍ରଭୁ ଜଡ଼ିତ, ଯୋଉଥିପାଇଁ ଆମେ ଶୁଣୁ ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତ। ତେଣୁ ଇଏ ସତ୍ୟଯୁଗର ନୃସିଂହ, ଇଏ ତ୍ରେତୟା ଯୁଗର ରାମ, ଇଏ ପୁଣି ଦ୍ୱାପରର କୃଷ୍ଣ। ଆଉ କଣ କହିବା ସେ କୃଷ୍ଣଙ୍କର ଲୀଳାବୃତ କଥା? ସେ ତାଙ୍କ ଭିତରେ ତ ସେଇ ମନ୍ତ୍ର। ୟା ପରେ ଆରମ୍ଭ ହେଇଯିବ ଅନବସର, ମାନେ ତାଙ୍କୁ ଅବସର ନଥିବ, ଅବକାଶ ନଥିବ, ମୁହୂର୍ତ୍ତେ ଫୁର୍ସତ ହିଁ ତାଙ୍କୁ ମିଳିବନି, କାରଣ ଏପଟେ ପଟିଦିଅ ଭାବରେ ତାଙ୍କର ଚାଲିବ। ଜଗନ୍ନାଥ ଇଏ ଏକ ପରମ ବିସ୍ମୟ। କାହିଁକି ନା ସତ୍ୟଯୁଗରେ ନୃସିଂହ ସେ କଣ ଏବେ ଅଛନ୍ତି? କରିବା ଆମେ ଯୋଉ ଯେତେ ସବୁ ଅବଗୁଣର ଅବଗୁଣକୁ ଯେତେବେଳେ ଅବଲମ୍ବନ କରୁଛେ, ସେତେବେଳେ ସେ କ୍ରୋଧ ଚାଲିଥିଲା। କୃଷ୍ଣ ଅବତାରରେ ପ୍ରଭୁ ଯେତେବେଳେ ସ୍ନାନ କରୁଥିଲେ, ଆପଣଙ୍କ ଜଗତରେ ଆପଣଙ୍କର ସେ